Jai Jagannath, Jyotirbid Rotarian Dr. Pramod Patra. Rashi Nakhetra Karjakramara Karmakarta Mananka Tarapharu. Nakhetra News TV Ra Parivar Tarapharu. Omanija Tarapharu. Samasta Darshaka Bandhu Mananku Swagat Kurchi. Aramakarima Amara Karjakrama Bija Mantra. Sarva Mangala Mangalle Sive Sarvata Sadhike. Sarandi Trambake Gauri Narayani Namastute Sharanagata Dinartha Paritrana Parayone Sarvaswati Hare Devi Narayani Namastute Sarva Badha Prasambanam Lokesh Kleshpari Hari Om Tassat Om Shanti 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 Rashi Nakhetra Karjakrama, Bibhinna Loka, Bibhinna Uddeshare, Bibhinna Karjakrama ko Sampadana Kariba Pai Dekhanti. Shigra Vivaha Kipari Hava. Jomanankara Vivahare Ahetuka Bilamba Hauchi Tara Nirakarana Kipari Hava. Samasta Prakara Yogyata Dakshata Thile Madhya. Santosha Janaka Karma, Job Satisfaction. Trupti Janaka Dharma. Pai mana pasandar sthanare kipari avasthapit hebe deha mana kipari susta rahibo paribarika jivana sahajoga sahamati sahanubhuti ra sahita hrushta prushta medhavi santana santati ra sahita sasa jivana paryanta kipari upabhog atibahit karibe epari bibhinna katha jodi ame swalpa samaya bhitare mate chumbakare upasthapana karibo किंतु कहीं कि मुझोर दली जब वर्तमान ओडिया नवा वर्षो आशीवा उपरे ओडिया नवा वर्षो 14/4/2021 बुधवार पड़ी वो विश्व संक्रांति जाको गंजाम रे मेरु संक्रांति बोली कौन थे सही दिनो व्यवहार तो उत्तवा पंजीका प्रकारे विवाह जोगो बनाना करा जाएगी जद्दियों जो अप्रैल मासरे विवाह जोगो नहीं मई मासो 2/5/2021 ठारू 17/7/2021 पर्यंत विवाह जोग रहिछि मार्गशीर मास 17/11/2021 ठारु 17/12/2021 मध्ये आपण देखिबे 55 टी विवाह 55 विवाह जोग रहिछि 27 गोटी व्रत ताको उपनयन बोली कह जाय जोग रहिछि भूमि पूजा गृह प्रतिष्ठा गृह प्रवेश एपरि 44 टी जोग रहिछि अब अपने आपूर्व कोरोना कोविड नारे डरीले अर्थ अनर्थर कारण हला मुंडरे हाथ दे ही बसीले कौन सी ईएमआई कटनी सरकार को ले आमे काटे दबु करु दबु किच्छ नहीं गुच्छे ही देले सुद्ध सहित भी अपनों ने बे क्यों ये जो कोरोना कोविड गला परे बर्तन गलत मरे जीवन को था तो रही गला भगवान का आशीर्वाद र जीविका अपनों देखिए 61 अपनों करा बाणिज्य करना जोग रही थी अरु जो माने पूर्वरु अर्थो नष्ट करी चंदी चिंता करन तूना कहीं कि लोको माने विभिन्न प्रकार उपस्थापना करन किच्छ लोको कौन थे जा सकते कि मु एकमतन हो क्रूर अतीत असहाय वर्तमान अंधकार में भविष्य तो क्या बड़ा भयभीत करी व्यापे किंतु मोर आपनों को उपस्थापन हला विनम्र निवेदन हला अतीत को भूली जाए वर्तमान को नहीं बंचीवार सिखंतु भविष्य स्वप्न देखंतु निश्चित भाव लक्ष्य स्थल पहुँचे वेर देर इज एन इंटेंशन देर इज ए टेंशन वेर देर इज ए टेंशन देर इज ए सल्यूशन वेर देर इज ए सल्यूशन देर इज ए मोशन वेर देर इज ए मोशन देर इज एन एक्शन लास्ट विल गेट फुल सटिस्फिकेशन प्रत्येक जिनस समाधान सूत्र अच्छे आप खाली रहा सहनशीलता सहनशीलता क्या शिखे जहाँ लुचे पारे नहीं तीनो जिनस को कौन सी लोक उच्च शिक्षित अशिक्षित अर्धशिक्षित लोक मान तीनो जिनस सूर्य चंद्र सत्य से मेघुआ हो वर्षा हो सी आसो आज्ञा आप लुचे पारे सत्य मत आज ना कल जना पड़ो अपन देखंतु सूर्य होचंती सकल शक्तिर आधार सूर्य आमको देखा जाउचंती बोली आमे भगवान बोली पूजा करिबा ठीक होबनी सूर्य को द्वारा आमे सबु देखि परुचे सेति पई से हमर भगवान आ गया
ଏହି ପରିପ୍ରେକ୍ଷୀରେ ସହନଶୀଳତା କାହିଁ କହିଲେ ସୂର୍ଯ୍ୟ ଉଦୟ ହେଲେ, କିରଣ ବିଚ୍ଛୁରିତ ହେଲା, ଆପଣ ନଦୀ ନାଳ ନର୍ଦ୍ଦମା ଫୁଲ ଫଳ ପ୍ରସ୍ଫୁଟିତ ହେଲେ ଆନନ୍ଦ। କିନ୍ତୁ କିଛି ଲୋକ ଯେମିତି ପ୍ରତ୍ୟେକ ଶାସ୍ତ୍ରକୁ ସମାଲୋଚନା କରନ୍ତି, ସୂର୍ଯ୍ୟ କିରଣକୁ ମଧ୍ୟ କିଛି ଲୋକ ସମାଲୋଚନା ମାନେ ଦଶମିକ ଏକ ଆଜ୍ଞା କରିବେ। କାହିଁ କରିବେ ନା, ଆମେ ଯେମିତି କହୁଛେ ଜ୍ୟୋତିଷ ଶାସ୍ତ୍ର କୁହ ଧର୍ମ କୁହ, କିଛି ଲୋକ ସମାଲୋଚନା କରିବା ତାଙ୍କର ଦୈନନ୍ଦିନ ଜୀବନର ଅଂଶବିଶେଷ। ହେଲେ ସୂର୍ଯ୍ୟଙ୍କୁ କେଉଁମାନେ ଉଦୟ ହେଲେ, ପେଚା ଆଜ୍ଞା, ପେଚାକୁ ସୂର୍ଯ୍ୟକିରଣ ପଡ଼ିଲେ ଦେଖାଯାଏ ନାହିଁ, ଆଉ ଦେଖିବ କ'ଣ, ସେ ତ ସମାଲୋଚନା କରିବ ଆଜ୍ଞା। ଯେଉଁମାନେ ଜ୍ଞାନ ବିଷୟରେ ଜ୍ଞାନ ବିଜ୍ଞାନ ବିଶେଷ ଜ୍ଞାନ ବିଜ୍ଞାନ ଅନ୍ତର୍ଜ୍ଞାନ ବିଜ୍ଞାନ ବାହ୍ୟବାନ ଏଇମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ସେମାନେ ସବୁ କରୁଥିବେ ଲୁଚି ଲୁଚି, କିନ୍ତୁ ବାହାରେ ପ୍ରକାଶ କରିବେ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ, କିରଣ ବିଚ୍ଛୁରିତ ହେଲା, ସୂର୍ଯ୍ୟଙ୍କୁ ନେଇ ଆପଣ ରଥଯାତ୍ରା ଦେଖିବେ, ଆଗ ସୂର୍ଯ୍ୟ ପୂଜା କରାଯାଉଛି, ଘରେ ବିବାହ ଗୃହ ପ୍ରତିଷ୍ଠା ବ୍ରତ ଉପନୟନ କଲେ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। କିନ୍ତୁ ସେଇ ସୂର୍ଯ୍ୟକୁ କିଛି ଲୋକ ମୁଁ ଦେଖିଛି ମନ୍ଦିରରେ କାମ କରୁଛନ୍ତି, ଗୋଚର ନା ଗୋଚର ବିଜ୍ଞାନ ନା ବୋଲି କହିବେ ଆଜ୍ଞା। ଏପଟେ ଗୋଚରକୁ ନେଇ ପାଞ୍ଜି, ପାଞ୍ଜି ପାଇଁ ଲୋକଙ୍କର ଦ୍ୱାରସ୍ଥ ହେଉଥିବେ, କ୍ୟାଲେଣ୍ଡର ପାଇଁ ଦ୍ୱାରସ୍ଥ ହେଉଥିବେ, କିନ୍ତୁ କହିଲା ବେଳେ କହୁଥିବେ ଗୋଚର କଥା, ନିଜେ ସେଥିରେ ପୂଜା ଅର୍ଚ୍ଚନା କରୁଥିବେ କିନ୍ତୁ ସମାଲୋଚନା, ଏଇଟା ହେଲା ତାଙ୍କର କାମ। ଆମେ ସେଥିରେ ସମାଲୋଚନା କରିବାର ନାହିଁ, ସମୟ ଆସିଲେ ସେମାନେ ଜାଣିବେ ପରିପକ୍ୱତା କ'ଣ। କିନ୍ତୁ ସୂର୍ଯ୍ୟ କିରଣ ବିଚ୍ଛୁରିତ ହେଲେ ମଧ୍ୟ ଚନ୍ଦ୍ର ଅପେକ୍ଷାରତ, ସହନଶୀଳତା ଦେଖନ୍ତୁ ଚନ୍ଦ୍ରଙ୍କୁ। ସୂର୍ଯ୍ୟ ଅସ୍ତ ହେଲା ପରେ ଯେତେବେଳେ ଆସିବ ସନ୍ଧ୍ୟା ବା ରାତ୍ର, ଚନ୍ଦ୍ର ତାଙ୍କ କିରଣ ପ୍ରଚୁରିତ କରିବେ। ଚନ୍ଦ୍ର କିରଣ ମାନେ ଦେଲା ପରେ ଆପଣ ଦେଖିବେ ସୂର୍ଯ୍ୟ ଅପେକ୍ଷାରତ ଥିବେ, କେବେ ଉଦୟ ହେବ। ସୋ ସନ୍ ନେଭର ସେଟ୍ସ, ସୂର୍ଯ୍ୟ ସ୍ଥିର ପୃଥିବୀ ବୁଲେ। କିଛି ଲୋକ କହିଦେଉଛନ୍ତି ଆଜ୍ଞା ଦିନ ଯାର ରାତି ତାର ଜାତକ ଯେଉଁମାନେ କରୁଛନ୍ତି, ସନ୍ ନେଭର ସେଟ୍ସ, ସେଟ୍ସ ଇନ୍ ଇଣ୍ଡିଆ ରାଇଜିଂ ଇନ୍ ଆମେରିକା, ସେଟ୍ସ ଇନ୍ ଆମେରିକା ରାଇଜିଂ ଇନ୍ ଇଣ୍ଡିଆ ଆଜ୍ଞା ଘୂର୍ଣ୍ଣୟମାନ ସ୍ଥିତି। ଏଣୁ ସହନଶୀଳତା ଗୁଣ ସୂର୍ଯ୍ୟ ଚନ୍ଦ୍ରଙ୍କଠୁ ଶିଖନ୍ତୁ। ଅହଙ୍କାର, ସମୁଦ୍ରକୁ ପରିଭ୍ରମଣରେ ଯିବେ, ପ୍ରାତଃ ଭ୍ରମଣରେ ଯାଆନ୍ତୁ କି ସନ୍ଧ୍ୟା ଭ୍ରମଣରେ ଯାଆନ୍ତୁ, ଦେଖିବେ ଜଗନ୍ନାଥଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ। କାହିଁକି ମୁଁ ଏ କଥା କହିଲି, ସାମାନ୍ୟତମ ଆପଣଙ୍କ ରାଜନୈତିକ ଦଳର ଶାସକ ଦଳର ଥିଲେ ମୋର ପ୍ରଭାବ ଏମିତି ବୋଲି କହୁଛନ୍ତି ଆଜ୍ଞା, ବଡ଼ ବଡ଼ କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଯାଆନ୍ତୁ ସନ୍ଧ୍ୟା ଭ୍ରମଣ ପ୍ରାତଃ ଭ୍ରମଣରେ, ସମୁଦ୍ର କୂଳେ କୂଳେ ସାଗର, ଯାହାଙ୍କର କନ୍ୟା ଲକ୍ଷ୍ମୀ, ସମସ୍ତେ ତା ସମସ୍ତେ ତା'ର ଦ୍ୱାରସ୍ଥ, ଅର୍ଥ ପାଇ ସିଏ କାହାର ଦ୍ୱାରସ୍ଥ ହୁଅନ୍ତି ନାହିଁ। ଯାହାର ସ୍ୱାମୀ ଯାହାର ଜ୍ୱଇଁ ପୁଅ ଜଗତର ନାଥ ଜଗନ୍ନାଥ, ସାଗରଙ୍କ କନ୍ୟା ହେଲା ଲକ୍ଷ୍ମୀ, ତାଙ୍କ ସ୍ୱାମୀ ହେଲେ ଜଗନ୍ନାଥ, କେତେ ଗର୍ବ କରିବା କଥା ସମୁଦ୍ର। ପ୍ରାତଃ ଭ୍ରମଣରେ ସନ୍ଧ୍ୟା ଭ୍ରମଣରେ ଯାଆନ୍ତୁ ସମୁଦ୍ରକୁ, ଦେଖିବେ ନମ୍ରତା ଗୁଣରେ ଆପଣଙ୍କର ପାଦ ଧୋଇ ଦେଉଛି। ଏଣୁ ନମ୍ରତା ଶିଖିବାର ଅଛି, ସମୁଦ୍ରକୂଳ ପରିଭ୍ରମଣ କରନ୍ତୁ। ଠିକ୍ ସେହିପରି ଆପଣଙ୍କୁ ସଚେତନ କରିବା ପାଇଁ ଏହି ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତିଦିନ ନକ୍ଷତ୍ର ନ୍ୟୁଜ୍ ପ୍ରସାରଣ କରୁଛୁ। ଯଦି ଆଜିର କଥା ବିଚାର କରିବା, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରାଶି ପାଇଁ କିପରି କଟିବ, ସମୟ ତ ସ୍ୱଳ୍ପ, ମାନେ ଦୁଇଟି ପର୍ଯ୍ୟାୟରେ କହିବାକୁ ପଡ଼ିବ, ମେଷଠୁ କନ୍ୟା ରାଶି ପର୍ଯ୍ୟନ୍ତ, ପୁଣି ତୁଳାଠୁ ବିଛା ରାଶି ପର୍ଯ୍ୟନ୍ତ କିପରି କଟିବ। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ, ସ୍ଥିତି ଅତ୍ୟନ୍ତ ସୁଦୃଢ଼, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାଙ୍ଗଳିକ କାର୍ଯ୍ୟ ପାଇଁ ଯୁଦ୍ଧକାଳୀନ ଭିତରେ ଅଗ୍ରିମ ପ୍ରସ୍ତୁତି ପତ୍ର ଲାଗେ, ମୁକ୍ତି ମଣ୍ଡପ କଥା ନାହିଁ, କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତ୍ତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗସୁରା ବୃଷ, ଯେଉଁ ନକ୍ଷତ୍ର ହଉ ନା କେ ବୃଷ ପରି ହେବେ ଆଜ୍ଞା, କାହିଁକିନା ଆପଣଙ୍କର ଚରିତ୍ର ସେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବୃଷ ରାଶି ପାଇଁ ଶନି ଯୋଗ କାରକ, ନବମାଧିପତି କୋଣାଧିପତି, ଦଶମାଧିପତି କେନ୍ଦ୍ରାଧିପତି ଭାଗ୍ୟାଧିପତି କର୍ମାଧିପତି କୋଣାଧିପତି କେନ୍ଦ୍ରାଧିପତି ଶନି
निज गृह मकर राशि गृह अवस्थान कर गुरु बृहस्पति सहित युक्त ही गुरु सूर्य योग सृष्टि करण वृष राशि तीन बै दुई कृतिका वृष चार बै दुई रोहिणी वृष पाँच बै दुई मृग प्रत्येक उद्यम सफलता मिल समस्त ज्वलंत उदाहरण हे कम परिश्रम करे अधिक उपार्जनक्षम हे निजर कार्यदक्षता नियम अनुवर्तिता श्रृंखलता युद्ध कालीन भितर ये कार्य संपादन कर पार्थवा जो छात्र छात्री अभिभावक राज्य सरकार केन्द्र सरकार द्वारा प्रशंसित होगा सुनिश्चित एपरिकी निजर आदर्श स्कूल बोली विद्यालय सृष्टि करी आप अन्य मानक अनुप्राणित करने युद्ध कालीन भितर पदक्षेप ने प्रतिकार आवश्यकता ना मिथुन पाँच बै तीन मृगचरा मिथुन छ बै तीन आद्रा मिथुन सात बै तीन पुनर्वृष मिथुन शारीरिक सुस्थता अनुभव करे उद्यम सफलता मिल निजर योग्यता दक्षता को पाथे कर लिखित परीक्षा मौखिक परीक्षा साक्षात्कार वीडियो कॉन्फ्रेंसिंग जरिया निजक स्वच्छ दक्ष प्रमाणित कर रोथ्वा स्थान स्थान ठारू कि जन्मस्थान ठारू दक्षिण दिग कि पश्चिम दिगरे संतोषजनक कर्म जॉब सैटिस्फिकेशन तृप्तिजनक दरमा कंटेंडेड सैलरी पाई कर्म क्षेत्र में अवस्थापित होगा निश्चित प्रतिकार आवश्यकता ना कर्कट राशि सात बै चार पुनर्वर्ष कर्कट आठ बै चार पुष्या कर्कट नौ बै चार अश्लेष कर्कट स्थिति सुदृढ़ रहिबो प्रत्येक परिस्थिति परिवेश चिंताधारा व्यक्ति विशेष सहित खाप खुआई चली निज योजनार परिकल्पना को कार्यकारी करी पूर्णांग करी समस्त दृष्टि केन्द्र बिंदु हे गृह मांगलिक कार्य संपादन हो जानवाहन क्षेत्र में उत्तर उत्तर उन्नति घटव परिवार कौन सी पुओ किंबा झियो गांधर्व विद्या गीत नाच अभिनय क्षेत्र में दक्षता प्रतिपादन करी प्रशंसित पुरस्कृत हवा संगे संगे परिवार पदमर्यादा निजर पदमर्यादा को द्विगुणित करे देह मन सुस्थ रहिब प्रतिकार आवश्यकता ना सिंह राशि क्षमा करे अत्यंत अशुभ आशा आशंकर परिणत हो गुप्त शत्रु मान चक्रांतर तली तलांत होपरिक आपणकर उन्नति रे असहिष्णुता प्रकाश करी गुप्त शत्रु माने जोता भितरे कंटा परी ढोल भितरे मूसा परी आपणक उन्नति प्रगति समृद्धि क्षेत्र में कृत्रिम प्रतिबंधक सृष्टि करिवे मिथ्या मनगढ़ा अभिसंधिमूलक उद्देश्य प्रणोदित भाव में आपत्ति अभियोग मान सृष्टि कराई आपण चरित्र संहार करिवे व्यतिव्यस्त हेबे नाही गुप्त शत्रु मानको सप्त करिबा पाए सेमानकर चक्रांत को नष्ट भ्रष्ट करिबा सकाशे शत्रु विजय जंत्र को पूजा करिवे शत्रु विध्वंसनी मंत्र पढ़िवे ओम शत्रु विध्वंसनी मंत्रस्य जलत्पक ऋषि अनुष्टुप छंद त्रिषा नम बीज त्रिषा नम शक्ति अग्निजल किलकम मम शत्रु विध्वंसनार्थे विनियोग कन्या राशि बार बै छ उत्तर फाल्गुनी कन्या तेर बै छ हस्ता कन्या चौदह बै छ चित्रा कन्या कन्या स मायामती लुकिंग लंडन गोइंग अमेरिका जहाँ कहे ताहा करिवे नाही जहाँ करिवे ताहा कहे ना किंतु भाग्य आपण सपक्ष सन्देहर प्रश्न उठूना जिते बड़े आपण भाग्य भल थाए दक्षता प्रतिपादन करती आपण परिहास कले उपदेश लोक कहते जो भाग्य खराब हो जाए से आपण उपदेश देखे परिहास ते परिगणना करते किंतु वर्तमान आपणकर अत्यंत शुभ समय आसवा जो परिवार रे समाज रे कर्म क्षेत्र रे उपार्जन क्षेत्र रे निजर निष्ठा चेष्टा प्रचेषा जो मर्यादार सहित प्रतिष्ठा लाभ करिवे आर्थिक स्थिति सुदृढ़ रहिब सामाजिक न्याय प्रतिष्ठा करिवे विभिन्न अदालत रे विचाराधीन थिबा माली मकदमा राय अंतरिम आदेश इंट्रीम अर्डर आपणक सपक्ष रे जीव देह मन सुस्थ रहिब
ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଚଉଦ ବୈଶାଖ ଚିତ୍ରା ତୁଳା ପନ୍ଦର ବୈଶାଖ ସ୍ୱାତି ତୁଳା ଷୋହଳ ବୈଶାଖ ବିଶାଖା ତୁଳା ସେ ଯେଉଁ ନକ୍ଷତ୍ର ହେଉ ନା କାହିଁକି ଅତି ଚତୁରତାର ସହିତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଶତ୍ରୁମାନଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ ଅତି ଚତୁରତାର ସହିତ ବିରୋଧୀ ଦଳ ଶାସକ ଦଳ ସହିତ ସୁସମ୍ପର୍କ ରଖିବେ। ବିଦ୍ୟୁତ ଗଣମାଧ୍ୟମ ଟିଭି ପ୍ରିଣ୍ଟ ମିଡ଼ିଆ ଖବରକାଗଜମାନଙ୍କ ସହିତ ମଧ୍ୟ ଅଦୃଶ୍ୟ ସମ୍ପର୍କ ରହିବ ଏବଂ ନିଜ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ଷୋହଳ ବାଇ ଆଠ ବିଶାଖା ବିଛା, ସତର ବାଇ ଆଠ ଅନୁରାଧା ବିଛା, ଅଠର ବାଇ ଆଠ ଚେଷ୍ଟା ସମସ୍ତେ ଡରାନ୍ତି ଆଜ୍ଞା। ବିଛା ରାଶି ଆଜ୍ଞା କ'ଣ ହେବ, ମୁଁ ଦେଖିଛି ବହୁତ ଲୋକ ଜାତକ ନେଇକି ଆସନ୍ତି। ବିଛା ରାଶି ଆଜ୍ଞା କେମିତି କରିବା ବୋଲେ ଆପଣ କାହିଁକି ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ ସଦାନନ୍ଦ ନାଁ ଦେଇଥିବ ଆଜ୍ଞା, ଦୁଃଖରେ ଦିନ କଟେଇବେ। ଭିକାରୀ ଛଅଟା ବିଲ୍ଡିଂର ମାଲିକ ହୋଇଥିବେ। ସତ୍ ଚିତ୍ ଆନନ୍ଦ ସଚ୍ଚିଦାନନ୍ଦ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ବିନୟ ଉଗ୍ର ସ୍ୱଭାବ, ଇଏ ତ ନା ପ୍ରକାରେ କହିଲି। ବିଜ୍ଞାନ ପାଠ ଯେଉଁମାନେ ଆମେ ଆକୁ ବିଶ୍ୱାସ କରିବେନି ଅନ୍ୟକୁ ବିଶ୍ୱାସ ତାଙ୍କୁ ବି କହିବେ। କ୍ୟାଟରଫ୍ଲାଏ ଆଣ୍ଡ ବଟରଫ୍ଲାଏ ଆଜ୍ଞା, କ୍ୟାଟରଫ୍ଲାଏ ହେଲା ସାମ୍ବାଳୁଆ ପୋକ, କଳା ହେଇଥିବ ଆପଣ ଫିଙ୍ଗିବେ ତାକୁ, ଅବଦୟନୀୟ ଅବସ୍ଥା। କିନ୍ତୁ ତା ଲାର୍ଭାରୁ ପ୍ରଜାପତି ହେବ ବଟରଫ୍ଲାଏ, କ୍ୟାଟରଫ୍ଲାଏକୁ ଘୃଣା କରିବେ, ବଟରଫ୍ଲାଏ ରଙ୍ଗ ବିରଙ୍ଗର ହେଲେ ତା ପଛରେ ଗୋଡ଼େଇବେ। ଠିକ୍ ବିଛା ରାଶି ବ୍ୟକ୍ତିବିଶେଷମାନେ ଯେତେବେଳେ କ୍ଷମତା ବିହୀନ ହୋଇଥିବେ ସମାଲୋଚନା କରିବେ, କ୍ଷମତା ହେଲେ ତାଙ୍କର ଅନୁଗତ ହୋଇଯିବେ। ଏଣୁ ଷୋହଳ ବାଇ ଆଠ ବିଶାଖା ବିଛା ହେଉ, ସତର ବାଇ ଆଠ ଅନୁରାଧା ବିଛା ହେଉ, ଅଠର ବାଇ ଜ୍ୟେଷ୍ଠ, ଯେହେତୁ ଅତ୍ୟନ୍ତ ଶୁଭ ସମୟ ଅଛି, କ୍ଷମତାର ବଳ ଭିତରେ ରହିବେ। ଜିଲ୍ଲା ରାଜ୍ୟ ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଜଡ଼ ହୋଇବ, ଦେର୍ ବିଲ୍ ବି ୱିନ୍ ଫଲ୍ ଅଫ୍ ମାନି, ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କିନ୍ତୁ ଗୋଟାଏ ବଟନ୍ ଲେକ୍ ହେଲା ବିଛା ରାଶି ପାଇଁ, ନିଜ ଲୋକମାନେ ଅସହିଷ୍ଣୁତା ପ୍ରକାଶ କରି ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ସେମାନଙ୍କୁ ସୁସ୍ଥ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓଂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାମ୍ ବାଚମ୍ ମୁଖମ୍ ପଦମ୍ ସ୍ତମ୍ଭେୟ ଜିହ୍ୱାମ୍ କିଳେୟ କିଳେୟ ବୋଧେମ୍ ବିନାଶାୟ ଓଂ ହ୍ଲିଂ ଫଟ୍ ସ୍ୱାହା। ଧନୁରାଶି ଉଣେଇଶ ବାଇ ନଅ ମୂଳା ଧନୁ, କୋଡ଼ିଏ ବାଇ ନଅ ପୂର୍ବ ଷଡ଼ା ଧନୁ, ଏକୋଇଶ ବାଇ ନଅ ଉତ୍ତର ଷଡ଼ା ଧନୁ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବହୁ ଘାତ ପ୍ରତିଘାତ ଭିତରେ ଆପଣଙ୍କର ଅନୁଭୂତି ଆଜ୍ଞା, କ୍ରନିକ୍ ପେସେଣ୍ଟ ଇଜ୍ ବେଟର୍ ଦେନ୍ ଏ ଡକ୍ଟର, ରୋଗ ଡାକ୍ତରର ଆବଶ୍ୟକତା ନାହିଁ। ଯିଏ ବର୍ଷ ବର୍ଷ ଧରି ରୋଗକ୍ରାନ୍ତ ସିଏ ପ୍ରିସ୍କ୍ରାଇବ୍ କରିବ ମେଡ଼ିସିନ ଆଜ୍ଞା। ଯେହେତୁ ଆପଣ ଦୁଇ ବର୍ଷ ଛଅ ମାସ ଧନୁରାଶି, ହନ୍ତ ସନ୍ତ ଦୋଦଲ୍ୟମାନ ପରିସ୍ଥିତିରେ ପଡ଼ି ଲୁହ ନ କାନ୍ଦି ରକ୍ତ କାନ୍ଦି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଭଲ ସମୟ। ଉଣେଇଶ ବାଇ ନଅ ମୂଳା ଧନୁ ହେଉ, କୋଡ଼ିଏ ବାଇ ନଅ ପୂର୍ବ ଷଡ଼ା ଧନୁ ହେଉ, ଏକୋଇଶ ବାଇ ନଅ ଉତ୍ତର ଷଡ଼, ନିଜର ଆନ୍ତରିକତା, ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆଜି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ହେବେ, ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳ ସହିତ ଗୁପ୍ତ ବିଚାର ବିମର୍ଶରେ ବୈଠକରେ ଉପସ୍ଥାପିତ ହେବେ। ଆଗକୁ ଆସୁଥିବା ନିର୍ବାଚନ, ପୌରପାଳିକା ନିର୍ବାଚନ ଓଡ଼ିଶା ପ୍ରଦେଶ ପାଇଁ, ଅନ୍ୟ ନିର୍ବାଚନ ପାଇଁ ନାଁ ଘୋଷଣା ହୋଇସାରିଲାଣି, ପଶ୍ଚିମବଙ୍ଗ କୁହନ୍ତୁ, ଆସାମ କୁହନ୍ତୁ, ପଣ୍ଡିଚେରୀ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ସେମାନେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସେମାନଙ୍କର ଯେଉଁମାନଙ୍କର ଧନୁରାଶି ହୋଇଥିବ ଶତ୍ରୁମାନଙ୍କୁ ନିପାତ କରି ବିଜୟ ହେବା ସୁନିଶ୍ଚିତ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରଷଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀରଟା କ'ଣ, ଜଳରେ ରହିବେ ସ୍ଥଳରେ ରହିବେ। ଏଇ ବ୍ୟକ୍ତିବିଶେଷମାନଙ୍କୁ ମାନେ ଯେମିତି ଆପଣ ନଡ଼ିଆ କହୁଛନ୍ତି ଆଜ୍ଞା, ନଡ଼ିଆ କହିଲେ ଆପଣମାନେ କହୁଛନ୍ତି ଆଜ୍ଞା ବାହାରେ କଠିନ ଭିତରେ ମଧୁର ଏସବୁ, ତା'ର କିନ୍ତୁ ପ୍ରକୃତ ଇଣ୍ଟରପ୍ରିଟେସନ୍ ଉପସ୍ଥାପନା ନଡ଼ିଆ, ନୋ ଆଇଡ଼ିଆ ଇଜ୍ ଇକ୍ୱାଲ୍ ଟୁ ନଡ଼ିଆ। ହିନ୍ଦୀରେ କହୁଛନ୍ତି ଆଜ୍ଞା ନା ରିଏଲ୍ ୱିଚ୍ ଇଜ୍ ନଟ୍ ରିଏଲ୍। ଏଣୁ ଏଇ ମକର ରାଶି ବ୍ୟକ୍ତିବିଶେଷମାନେ କୁମ୍ଭୀରର ଚରିତ୍ର ଥିବା ଯୋଗୁଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ଆବଶ୍ୟକତା ଅନୁଯାୟୀ ନିଜର ବ୍ୟବହାର ମଧ୍ୟ ପରିବର୍ତ୍ତନ, ଏଣ୍ଡୁଅ ପରି ଯେତେବେଳେ ଯାହା ଆବଶ୍ୟକତା ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳିବେ। ଦେହ ମନ ସୁସ୍ଥ ରହିବ। ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ସତବିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ମକର ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ହେବ ନାହିଁ, ଭଲ ସମୟ ଥିଲା ଅଛି ରହିବ। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ନିଜର ଆର୍ଥିକ ସ୍ଥିତି, କ୍ଷମତା ଯୋଗୁଁ ବେଳେବେଳେ ଉଦ୍ଭାର୍ଯ୍ୟ, ଅହଙ୍କାରର ପରିସୀମା ଭିତରକୁ ଆସିଯିବେ। କିନ୍ତୁ ମାତ୍ର ଯଦି ମୋର ସେମାନଙ୍କୁ ବିନମ୍ର ନିବେଦନ ଯେ ଆପଣ ଦେଖନ୍ତୁ, ଦାନ୍ତ ନଥିଲା ଜନ୍ମବେଳେ, ମଲାବେଳେ ଆପଣ ଦେଖିବେ ପରିଣତ ବୟସରେ ପଡ଼ିଲା ପରେ 77 ଡେଇଁଲା ପରେ ଗୋଟାଏ ଦାନ୍ତ ନିଶ୍ଚିତ ଭାବରେ ଭାଙ୍ଗିବ। ଜନ୍ମବେଳକୁ ଦାନ୍ତ ନଥିଲା, ପରିଣତ ବୟସରେ ପହଞ୍ଚିଲା ପରେ ଗୋଟାଏ ଦାନ୍ତ ରହିବ ନାହିଁ। ଜନ୍ମବେଳକୁ ଜୀବ ଥିଲା, ମଲାବେଳେ ହିଁ ସେ ଜୀବରେ ଗଙ୍ଗା ପାଣି ପଡ଼ିବ। ଏଣୁ ଏଇସବୁ ବାହା ସତ୍ତ୍ୱେ ମଧ୍ୟ ସବୁ ଜାଣି ମଧ୍ୟ ଜୀବ ଯ ଥିବା ଅବସ୍ଥା ନଥିବା ଦାନ୍ତର ପରିବେଷ୍ଟନୀ ଭିତରେ ଅଛି। ନିୟମ କାନୁନ, ଆଇନ କାନୁନ ଯାହା ଆପଣ ଦେଖିଲେ ସବୁ କରୋନା କୋଭିଡ଼ଟାରେ ଯେଉଁମାନେ ସବୁ ନିୟମ ମାନିଲେ, ସେମିତି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଇନକୁ ସମ୍ମାନ ଦେଇ ନଥିବା ଦାନ୍ତକୁ ଭୟଭୀତ ହୋଇ ଦାନ୍ତର ପରିବେଷ୍ଟନ ଭିତରେ ରହି ମଧ୍ୟ ଦାନ୍ତରେ ମଇଳା ଲାଗିଲେ ଜୀବରେ ସଫା କରିଦିଅନ୍ତି। କିନ୍ତୁ ଏହି ଦାନ୍ତ ସଂଖ୍ୟାଗରିଷ୍ଠତା ବିଧାନସଭା ହଉ କିମ୍ବା ଲୋକସଭା ହଉ, ସଂଖ୍ୟାଗରିଷ୍ଠତା ନାଁରେ ସଫା କଲେ ମଧ୍ୟ ଆଇନକୁ ମାନିଲେ ସୁଦ୍ଧା ସୁବିଧା ଦେଖି ଦାନ୍ତ ଜୀବକୁ କାମୁଡ଼ି ଦିଏ। କିନ୍ତୁ ଆଜ୍ଞା ଦାନ୍ତ ରହିଲା ନଥିଲା କି ରହିବ ନାହିଁ, ଜୀବ ଥିଲା ରହିବ, ମଲାବେଳେ ସେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଏଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସ୍ଥାୟୀ ଭାବରେ ଯଦି ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ଏଇ ଅସ୍ଥାୟୀ ସୁଖରେ ଔଦତ୍ୟ ପ୍ରକାଶ କରନ୍ତୁ ନା। ଏଣୁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଓ ମୟୀ ହ୍ରୀଁ ଶ୍ରୀଁ ବାଗବାଦିନୀ ସରସ୍ୱତୀ, ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା, ପରିସ୍ଥିତି ବଦଳିଯିବ। ଶେଷ ରାଶି ହେଲା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଗୋଚର ପ୍ରକାରେ ଗ୍ରହମାନଙ୍କ ଅବସ୍ଥିତି ଦୃଷ୍ଟି ଆପଣଙ୍କ ସପକ୍ଷରେ ବର୍ତ୍ତମାନ ଚାଲିଛି। ଏଣୁ ଉଦ୍ୟମରେ ସଫଳତା ପାଇବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଏପରିକି ହୃଷ୍ଟ ପୃଷ୍ଟ ମେଧାବୀ, ସନ୍ତାନ ପ୍ରାପ୍ତି ହେବାର ଷଷ୍ଠ ସୂଚନା ମିଳୁଛି। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ଭାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ରିଏଲ ଏଷ୍ଟେଟ୍ ବା ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅର୍ଥ ବିନିଯୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12 ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି, ବର୍ତ୍ତମାନ ତ
ସମୟ ହୋଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।